ବିଜେପି ମାନସ ମନ୍ଥନ ଭୁବନେଶ୍ୱରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସାଂସଦ ବିଧାୟକ ଉପସ୍ଥିତ ଦଳର ଆଗାମୀ ରଣନୀତି ନେଇ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍ ରାଜଧାନୀର ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ଘଟଣା ମର୍ଡର କେସ୍ରେ ତିନି ଗିରଫ ପିସିଆର୍ ଭଙ୍ଗା ଘଟଣାରେ ଅନ୍ୟ ପାଞ୍ଚ ଜଣଙ୍କୁ ଗିରଫ କଲା ପୁଲିସ୍ ସେପଟେ ପୁଲିସ୍ ହାତରେ ଲାଗିଲା ହତ୍ୟା ସମୟର ସିସିଟିଭି ଫୁଟେଜ୍ ଆଇନକୁ ହାତକୁ ନ ନେବାକୁ କହିଲେ ଡିସିପି କଟକ ମାନସିଂପାଟଣାରେ ଛାତ୍ରୀ ପୋଡ଼ି ହୋଇ ଗୁରୁତର ହେବା ଘଟଣା ଦୁଇଜଣ ସନ୍ଦିଗ୍ଧ ପଲିଗ୍ରାଫ ଟେଷ୍ଟ କରାଇଲା କମିଶନରେଟ୍ ପୁଲିସ୍ ଗତ 25 ତାରିଖରେ ଘର ଭିତରେ ହାତଗୋଡ଼ ବାନ୍ଧି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ ଖଣ୍ଡଗିରିରେ ପୁଣି ମାତିଲେ ଲୁଟେରା ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କ ଉପରେ ଆକ୍ରମଣ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ ସିସିଟିଭିରେ କଏଦ ହେଲା ଦୃଶ୍ୟ ପୁଲିସର ତଦନ୍ତ ଆରମ୍ଭ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ କଙ୍ଗାରୁକୋଟ ଗାଁ ସଭାରେ ଯୁବକଙ୍କ ମୁହଁରେ ଚୂନକାଳି ପୋଳି ବୁଲାଇଲେ ଗ୍ରାମବାସୀ ଭିଡିଓ ଭାଇରାଲ ପୁଲିସର ନିଷ୍କ୍ରିୟତା ନେଇ ଉଠିଲା ପ୍ରଶ୍ନ ସମ୍ବଲପୁର ବୁର୍ଲା ବିସୁଟ୍ରେ ଛାତ୍ର ପଜିଟିଭ୍ ଘଟଣା କିଟ୍ରେ ନଥିଲା ତ୍ରୁଟି ସ୍ପଷ୍ଟୋକ୍ତି ରଖିଲା କିଟ୍ ଯୋଗାଣକାରୀ ସଂସ୍ଥା ପୂର୍ବରୁ ସ୍ୱାସ୍ଥ୍ୟ ସଚିବ କହିଥିଲେ ଦୁଇଟି ବ୍ୟାଚ୍ର ଆଣ୍ଟିଜେନ୍ କିଟ୍ରେ ଥିଲା ତ୍ରୁଟି ଦେଶରେ 7500 ଜନଔଷଧି କେନ୍ଦ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଔଷଧି ଦିବସ ଅବସରରେ ହିତାଧିକାରୀଙ୍କ ସହ କଲେ ଆଲୋଚନା କହିଲେ ସୁଲଭ ମୂଲ୍ୟରେ ଔଷଧ ପାଇବେ ଲୋକେ 10 ଦିନ ହେଲା ଜଳୁଛି ଶିମିଳିପାଳ ଉତ୍ତର ଜୋନ୍ରେ 6 ରେଞ୍ଜର 14 ସ୍ଥାନରେ ନିଆଁ ସାଟେଲାଇଟ୍ରେ ଦୃଶ୍ୟମାନ ହେଲା ନିଆଁ ଲାଗିବାର ଦୃଶ୍ୟ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗ ସହ ବନ କର୍ମଚାରୀ ନିୟୋଜିତ ଶେଷରେ ଫେଲ୍ ମାରିଛି ବାଇକ୍ ଆମ୍ବୁଲାନ୍ସ ଯୋଜନା ଖଟିଆରେ ବୁହାଲେ ରୋଗୀ ରାସ୍ତା ଖରାପ ଯୋଗୁଁ 1.5 କିଲୋମିଟର ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ ବୌଦ୍ଧ ବିଜାମାରୀ ଗାଁରୁ ଆସିଲା ବିକାଶର ନଗ୍ନ ଚିତ୍ର